ଡାଉନଲୋଡ କରୁ ନାଇନ୍ କୁଇଜ୍ ଆପ୍ କୁ ଏବଂ ଅଭ୍ୟାସ କରନ୍ତୁ। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଓଡ଼ିଶା ନବମ ଶ୍ରେଣୀ ବିଷୟବସ୍ତୁର ବସ୍ତୁନିଷ୍ଠ ପ୍ରଶ୍ନାବଳୀ ସମ୍ପୂର୍ଣ୍ଣ ମାଗଣା। ନମସ୍କାର ଦର୍ଶକ ବନ୍ଧୁ, ଏଜୁକେସନ ଅଲ୍ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଏଭଳି ଏକ ଆପ୍ଲିକେସନ ଯାହା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଓଡ଼ିଶାରେ ଅଧ୍ୟୟନରତ ଦଶମ ଶ୍ରେଣୀ ଏବଂ ନବମ ଶ୍ରେଣୀମାନଙ୍କ ପାଇଁ ବହୁତ ଉପଯୋଗୀ ଏହା ହେବ। କେବଳ ବିଦ୍ୟାର୍ଥୀମାନଙ୍କ ପାଇଁ ନୁହେଁ, ଶିକ୍ଷକମାନେ ମଧ୍ୟ ଏହାକୁ ଉପଯୋଗ କରି ଲାଭାନ୍ୱିତ ହେବେ। ତ ଏଇ ଆପ୍ଲିକେସନଟି କ'ଣ ଏହା ବିଷୟରେ ଆଜି ଆମେ ଜାଣିବା। ତ ଏ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏ ଭିଡ଼ିଓକୁ ଲାଇକ୍ ମଧ୍ୟ କରିନିଅନ୍ତୁ ଏବଂ ନିଜର ସାଙ୍ଗସାଥୀମାନଙ୍କ ସହିତ ସେୟାର କରନ୍ତୁ, ଯଦ୍ୱାରା ଦଶମ ଏବଂ ନବମରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ତାଙ୍କର କନଫିଡେନ୍ସକୁ ଆହୁରି ବିଲ୍ଡ ଅପ୍ କରିପାରିବେ। ତ ଏଥିରେ କ'ଣ ସବୁ ଅଛି ଆମେ ଦେଖିବା। ତ ପ୍ରଥମେ ଆମେ ଦେଖିନେବା ଏଇ ଆପ୍ଲିକେସନ ଆପଣମାନେ ଯାହା ଦେଖୁଛନ୍ତି ଏଥିରେ କ'ଣ ସବୁ ରହିଛି। ଏଥିରେ ରହିଛି ଇଂରାଜୀ ଏବଂ ବିଜ୍ଞାନ, ଇଂରାଜୀର ଗ୍ରାମାର, ନନ୍ ଡିଟେଲ୍ ଏବଂ ପ୍ରୋଜ୍ ପୋଏଟ୍ରି। ପ୍ରତ୍ୟେକ ପାଠର 15-20 ଲେଖାଏଁ ପ୍ରଶ୍ନ, ବସ୍ତୁନିଷ୍ଠ ପ୍ରଶ୍ନ ରହିଛି। ବିଜ୍ଞାନ, ଆମର ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନ, ପ୍ରତ୍ୟେକ ପାଠର 15-20 ଲେଖାଏଁ ବସ୍ତୁନିଷ୍ଠ ପ୍ରଶ୍ନ ରହିଛି। ତ ଏଇ ଆପ୍ଲିକେସନଟି ସମ୍ପୂର୍ଣ୍ଣ ମାଗଣା, ପ୍ଲେ ଷ୍ଟୋର୍ରେ ଉପଲବ୍ଧ ଅଛି। ଆପଣ ଏହାକୁ ଅଭ୍ୟାସ କରିପାରିବେ, ଅନଲିମିଟେଡ୍ ଅଭ୍ୟାସ କରିପାରିବେ। ଏଥିରେ ଆପଣଙ୍କୁ ସ୍କୋର କାର୍ଡ଼ ମିଳିବ, ପ୍ରତ୍ୟେକ ଟେଷ୍ଟରେ ଆପଣଙ୍କୁ ସ୍କୋର ମିଳିବ, ଆଉ ଆପଣ ଏହାକୁ ଇମ୍ପ୍ରୁଭ୍ ମଧ୍ୟ କରିପାରିବେ ଏବଂ ନିଜର ସାଙ୍ଗସାଥିକୁ ଚ୍ୟାଲେଞ୍ଜ ମଧ୍ୟ କରିପାରିବେ, ଆପଣ ନିଜର ସ୍କୋରକୁ ମଧ୍ୟ ଇମ୍ପ୍ରୁଭ୍ କରିପାରିବେ। ତ ଲିଡର୍ ବୋର୍ଡ଼ର ଏଥିରେ ସୁବିଧା ରହିଛି, କିଏ ଟପ୍ରେ ଅଛି ତାହା ଜଣାପଡ଼ିବ। ପ୍ରତ୍ୟେକ ପାଠର ଭିନ୍ନ ଲିଡର୍ ବୋର୍ଡ଼ ରହିଛି। ତ ଦେଖିବା, ତ ପ୍ରଥମେ ଏଇ ଆପ୍ଲିକେସନକୁ ଆପଣ ପାଇବେ କେଉଁଠୁ। ପ୍ଲେ ଷ୍ଟୋର୍ରେ ଉପଲବ୍ଧ ଅଛି। ଆପଣ କ'ଣ କରିବେ, ପ୍ଲେ ଷ୍ଟୋର୍ରେ ଲେଖନ୍ତୁ, ମୋର ନାଁ ଲେଖିଦିଅନ୍ତୁ, ଯଶୋବନ୍ତ ଚୌଧୁରୀ, JASHOBANTA ଲେଖିଦିଅନ୍ତୁ। ଏହା ଲେଖିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ମୋ ଦ୍ୱାରା ପ୍ଲେ ଷ୍ଟୋର୍ରେ ଅପଲୋଡ଼ ହୋଇଥିବା କେତୋଟି ଆପ୍ଲିକେସନର ଲିଷ୍ଟ ଆସିବ ଏବଂ ଆପଣ ଚୁଜ୍ କରିନିଅନ୍ତୁ ଆପଣଙ୍କର ଆପ୍ରୋପ୍ରିଏଟ୍ ଆପ୍ଲିକେସନ, 9th ଅର୍ଥାତ୍ ନବମ ଶ୍ରେଣୀ ପାଇଁ, 10th ଅର୍ଥାତ୍ ଦଶମ ଶ୍ରେଣୀ ପାଇଁ। ତ ଆପଣ ଡାଇନାମିକ୍ କୁଇଜ୍କୁ ବାଛି ନିଅନ୍ତୁ। ବାଛି ନେଲା ପରେ ଇନଷ୍ଟଲ୍ର ଅପସନ୍ ଆସିବ, ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ ହୋଇସାରିଲା ପରେ ଆପଣଙ୍କୁ କ'ଣ ସବୁ ଡାଟା ଦରକାର, ଏହାକୁ କିଭଳି ବ୍ୟବହାର କରିବେ, ରେଜିଷ୍ଟ୍ରେସନ୍ କରିବେ କିଭଳି, ଆପଣଙ୍କୁ କ'ଣ ସବୁ ଡାଟା ଦରକାର, ନେମ୍, ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଇଡ଼ି, ପାସୱାର୍ଡ଼ ନିଜେ ତିଆରି କରିବେ। ଓକେ, ଇନଷ୍ଟଲ୍ ହେବା ପରେ ଆପଣ ଏହାକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଏହା ସାଇନ୍ ଇନ୍ ପେଜ୍କୁ ନେଇଯିବ। ଆପଣଙ୍କୁ ଯଦି ଆକାଉଣ୍ଟ ଅଛି ତାହେଲେ ସାଇନ୍ କରିବେ, ଆକାଉଣ୍ଟ ନାହିଁ ତିଆରି କରିବା, କ୍ରିଏଟ୍ ଏନ୍ ଆକାଉଣ୍ଟ ତଳେ ଅଛି, କ୍ରିଏଟ୍ ଏନ୍ ଆକାଉଣ୍ଟ ତାକୁ କ୍ଲିକ୍ କରନ୍ତୁ। କ୍ରିଏଟ୍ ଏନ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଡାଟା ମାଗିବ, ଯାହା ସବୁ କହିଥିଲି, ନେମ୍, ନିଜର ନାଁ ଲେଖନ୍ତୁ, ମୋବାଇଲ୍ ନମ୍ବର, ମୋବାଇଲ୍ ନମ୍ବର ଦିଅନ୍ତୁ, ଏହା ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ, ଆପଣ ସାଙ୍ଗମାନେ ମଧ୍ୟ ଏହାକୁ ଦେଖିପାରିବେନି, ତା'ର 4 ଡିଜିଟ୍ ଲୁକାୟିତ ଭାବରେ ରହିବ। ତାପରେ ରହିଛି ଇମେଲ୍ ଆଇ ଡ଼ି ଏବଂ ପାସୱାର୍ଡ଼ ନିଜେ ବାଛି ନିଅନ୍ତୁ। ଦେଲା ପରେ ଆପଣ ସାଇନ୍ ଅପ୍ କ୍ଲିକ୍ କରିବେ। ସାଇନ୍ ଅପ୍ କ୍ଲିକ୍ କଲା ପରେ ଅଟୋମେଟିକ୍ ଏହା ସାଇନ୍ ଇନ୍ ହୋଇକି ଓପନ୍ ହେବ। ଆପଣ ଓପନ୍ ହେଲା ପରେ ଆପଣ ଦେଖିବାକୁ ପାଇବେ 3 ବଟନ୍ ଆସୁଛି, 3 ଅପସନ୍ ଅଛି, ପ୍ଲେ କୁଇଜ୍, ଲିଡର୍ ବୋର୍ଡ଼ ଏବଂ ଅଛି ସେୟାର ଏମ୍। ତ ବର୍ତ୍ତମାନ ଆମେ ଗୋଟେ ଟେଷ୍ଟ କରିନେବା କିଭଳି ଅଛି, କ'ଣ ଅଛି, କି ବ୍ୟବସ୍ଥା ଅଛି। ମୁଁ ପ୍ରଥମେ କହି ରଖିଛି ପ୍ରତ୍ୟେକ ପାଠର 15-20 ଲେଖାଏଁ ପ୍ରଶ୍ନ ଅଛି। ତ ଆପଣ ପ୍ଲେ କୁଇଜ୍କୁ କ୍ଲିକ୍ କରନ୍ତୁ। ପ୍ଲେ କୁଇଜ୍କୁ କ୍ଲିକ୍ କଲା ପରେ ଗୋଟିଏ ପାଠକୁ ବାଛି ନିଅନ୍ତୁ। ଆପଣ ସ୍କ୍ରଲ୍ କରିପାରିବେ, ଉପରୁ ତଳକୁ ସ୍କ୍ରଲ୍ କରିକି ଦେଖି ନିଅନ୍ତୁ। ଏଠାରେ ଆମର ଅଛି ଗ୍ରାମାର ଅଛି, ଏସିପି ଅଛି, ACL ଅଛି, ପ୍ରୋଜ୍ ଅଛି, ପୋଏଟ୍ରି ଅଛି, ଯେକୌଣସି ଗୋଟିଏ ଟପିକ୍କୁ ଚୁଜ୍ କରିନିଅନ୍ତୁ, ଗୋଟିଏ ପାଠକୁ ଚୁଜ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଅଟୋମେଟିକ୍ ଆପଣଙ୍କର କୁଇଜ୍ ସ୍କ୍ରିନ୍ଟା ଅନ୍ ହେବ। 10 ଟାଇମର୍ ଲଗା ରହିଛି, ଲଗେଇ ଦିଆଯାଇଛି 10, ଆପଣଙ୍କୁ ଏଇ ଟେଷ୍ଟ 10 ମଧ୍ୟରେ ସାରିବାକୁ ପଡ଼ିବ, ନଚେତ୍ ତାହା ଅଟୋମେଟିକ୍ ଏଣ୍ଡ କରିଦେବ। ଓକେ, ଆମେ ଟେଷ୍ଟ ଆରମ୍ଭ କରୁ। ଟେଷ୍ଟରେ 4 ଅପସନ୍ ରହିଛି, 4 ଅପସନ୍ ଭିତରୁ ଉଚିତ ଅପସନ୍କୁ ଆପଣ ବାଛି ନେବେ। ଆପଣଙ୍କ ଟଚ୍ କଲା ମାତ୍ରକେ ଏହା ଆପଣଙ୍କୁ ଜଣାଇଦେବ ଆପଣଙ୍କ ବାଛିଥିବା ଉତ୍ତରଟା ଠିକ୍ ନା ଭୁଲ। ଓକେ, ଏବଂ ତା ରେକର୍ଡ଼ ମଧ୍ୟ ହୋଇଯିବ। ତ ଠିକ୍ ଅଛି, ସାଉଣ୍ଡ ଆସିବ, କରେକ୍ଟ ପାଇଁ ଭିନ୍ନ ସାଉଣ୍ଡ ଏବଂ ଫଲ୍ସ ପାଇଁ ଭିନ୍ନ ସାଉଣ୍ଡ। ସାଉଣ୍ଡ ଯଦି ପସନ୍ଦ ନାହିଁ ଆପଣ ଅଡ଼ିଓ ଅନ୍କୁ ଅଫ୍ କରିନେବେ, ଅଫ୍କୁ ଯଦି ସାଉଣ୍ଡ ଦରକାର ଅନ୍ କରିନେବେ। ଠିକ୍ ଅଛି, ଆଟେଣ୍ଡ କରନ୍ତୁ, ତାପରେ ନେକ୍ସଟ ବଟନ୍କୁ ପ୍ରେସ୍ କରନ୍ତୁ।
जदि प्रश्न उत्तर जाना नहीं स्किप करंतु एभले आपण प्रत्येक प्रश्न अटेंड करंतु अटेंड करी सरला पोरे ओके अटेंड कोइ नबा आपण को लास्ट मिल जीव स्कोर कार्ड वर्तमान स्कोर बोर्ड रे ग्रीन कलर रहिछ आपणकर ठीक उत्तर केतेटा आपण अटेंड करछंती रेड कलर रहिछ आपणकर रॉन्ग आंसर एवं ऑरेंज कलर रहिछ आपणकर अचीवमेंट परसेंटेज आपण केतोटे क्वेश्चन स्किप करले ता हम देहा देखे देबो एटा हला आपणकर निजर व्यक्तिगत स्कोर निजर फ्रेंड्स माने केते स्कोर करछंती ता जानिबा कहले तले अछि आप चेक लीडर बोर्ड किमा आपण बैक बटन मध्य प्रेस करिके लीडर बोर्ड को जिबे लीडर बोर्ड रो एथिरे हमर टॉप रे रहिछि आपण पाठ को चूज कर नियंतो जो पाठ आपण टेस्ट अटेंड करथले ताको चूज कर नियंतो एवं जानिबा को कहबे आपणकर रैंक केते तले ग्रीन कलर लाइन रे आपणकर रैंक मोबाइल नंबर एवं आपणकर स्कोर मध्य है देखि देबो त एही एप्लीकेशन रे एतिकी व्यवस्था रहिछि आपण प्रत्येक पाठ रो टेस्ट अनलिमिटेड पाई प्रैक्टिस करि परछंती एथिरे आपन को बारंबार अपडेट करबा को पड़िबनी क्वेश्चन ऑटोमेटिक अपडेट हेबो आम तरफ आमे 20 रु 30 टा प्रश्न रखू प्रत्येक पाठ हमर इंपोर्टेंट क्वेश्चन सब त आपन बारंबार प्रैक्टिस करंतु एवं निजर कॉन्फिडेंस को बिल्ड अप करंतु एवं ऑल द बेस्ट फॉर योर बोर्ड एग्जामिनेशन जदि आपन को ए वीडियो टा भलो लागिला एवं एप्लीकेशन विषय आपन जो जानिले से एप्लीकेशन के मध्ये भलो लागछि एप्लीकेशन को प्ले स्टोर रे जाय के रेटिंग करंतु एवं निजर संग मान को मध्ये कहंतु ए एप्लीकेशन रे से निजर कॉन्फिडेंस बिल्ड अप करिवे ओके धन्यवाद पुनी आमे ए बोले वीडियो ने की आसीबो सेति के बेल पर्यंत विरोध धन्यवाद।